ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲରେ। ପୂର୍ବଥର ଆମେ ଡିସ୍କସ୍ କରିଥିଲେ SIP ବିଷୟରେ। ସେ ସମୟରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଇଣ୍ଟ୍ରାଡେ ଉପରେ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଯାଉଛି, ଇଣ୍ଟ୍ରାଡେ ଟ୍ରେଡିଂ ରୁଲ୍ ଉପରେ। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ଟ୍ରେଡିଂ ରୁଲ୍ ଉପରେ ମୁଁ କରିଛି, ଯେଉଁଟା ମୁଁ ନିଜେ ଫଲୋ କରୁଛି। ଆଉ ମୁଁ ଭାବୁଛି ଏଇ ଯଦି ଆପଣ ଫଲୋ କରିବେ, ହୁଏତ ଆପଣଙ୍କୁ ମଧ୍ୟ ଇଏ ସାହାଯ୍ୟ କରିପାରେ ଇଣ୍ଟ୍ରାଡେ ଟ୍ରେଡିଂ ପାଇଁ। ଇଣ୍ଟ୍ରାଡେ ଟ୍ରେଡିଂରେ ବିଶେଷତଃ ଆମ ଲସେସ୍ ହେଇଥାଏ, ଯେଉଁ ସବୁ ଲସ୍ ବିଷୟରେ ହେଇଥାଏ ସେ ବିଷୟରେ ଆମେ ଏଇଥିରେ ଡିସ୍କସ୍ କରିବା। ଆମେ ଲସ୍ରୁ କେମିତି ଲସ୍କୁ ମିନିମାଇଜ୍ କରିବା ସେ ବିଷୟରେ ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ ସେଇ ବିଷୟରେ। ତ ବିଭିନ୍ନ ପ୍ରକାର ଦେଖନ୍ତୁ, ଆପଣ ଯେଉଁ କାମ କରୁଛନ୍ତି ବା ଯାହା ବି କାମ କରୁଛନ୍ତି, ତାର ନିଶ୍ଚିତ ରୁଲ୍ ଆଉ ରେଗୁଲେସନ୍ ରହିଛି। ଆମକୁ ଯଦି ସେଇ ରୁଲ୍କୁ ଯଦି ଫଲୋ କରିବା ତାହେଲେ ସେଥିରେ ଆମେ ବେନିଫିଟ୍ ନିଶ୍ଚିତ ହେଇପାରିବା। ଯେମିତି ଆପଣ ଦେଖିପାରୁଛନ୍ତି ଏଥିରେ ଜଣେ ଜଣେ ଗାଡ଼ି ଚଲାଇବା ପୂର୍ବରୁ ସେ ସିଟ୍ ବେଲ୍ଟକୁ ୟୁଜ୍ କରୁଛି ବା ସିଟ୍ ବେଲ୍ଟକୁ ବାନ୍ଧିଛି। ତ ଯେତେବେଳେ ଆପଣ ଟ୍ରେଡ୍ କରୁଛନ୍ତି ସେତେବେଳେ ଆପଣ ସବୁବେଳେ ମନେ ରଖନ୍ତୁ ଆପଣ ନିଜେ ଷ୍ଟପ୍ ଲସ୍ ଦେଇ କାମ କରିବେ। ଅଲୱେଜ୍ ଟ୍ରେଡ୍ ୱିଥ୍ ଷ୍ଟପ୍ ଲସ୍। ଯେତେବେଳେ ଆପଣ ଟ୍ରେଡ୍ କରୁଛନ୍ତି, ଯେତେବେଳେ ବି ଟ୍ରେଡ୍ କରିବେ, ୱିଦାଉଟ୍ ଷ୍ଟପ୍ ଲସ୍ରେ ଆମେ ଆପଣ କେତେବେଳେ କାମ କରିବେ ନାହିଁ, ଆଉ ଷ୍ଟପ୍ ଲସ୍ ଦେଇକି ନିଶ୍ଚିତ କାମ କରିବେ। ଷ୍ଟପ୍ ଲସ୍ ଦେଇକି ଯଦି କାମ କରୁଛନ୍ତି ତାହେଲେ ଆପଣଙ୍କର ଲସେସ୍ କମ୍। ମାର୍କେଟରେ ବନ୍ଧୁ ବିଶେଷ ଅଧିକା ଲସେସ୍ ହେଇଥାଏ କେବଳ ଷ୍ଟପ୍ ଲସ୍କୁ ଫଲୋ ନ କରିବାର। ଆପଣମାନେ ଭାବୁଥିବେ ଯେ ଷ୍ଟପ୍ ଲସ୍ ନ ଦେଲେ ସୁଦ୍ଧା ବି ଆମେ ଷ୍ଟପ୍ ଲସ୍ ତ ଦେଉଛେ, ଷ୍ଟପ୍ ଲସ୍ ଟ୍ରିଗର୍ ହେଇକି ପୁଣି ମାର୍କେଟ ଉପରେ ବାଉନ୍ସ କରିଦେଉଛି। କିନ୍ତୁ ଦେଖନ୍ତୁ ଏମିତି ବି ଗୋଟେ ଗୋଟେ ଟ୍ରେଡ୍ ରହୁଛି ଯେଉଁ ଟ୍ରେଡ୍ରେ ଆପଣଙ୍କର ପୁରା କ୍ୟାପିଟାଲ୍ ମଧ୍ୟ ଇରୋଡ୍ ହେଇଯାଉଛି, 70%, 60%, 50% କ୍ୟାସ୍ ଚାଲିଯାଉଛି। ତେଣୁକରି ଷ୍ଟପ୍ ଲସ୍ ବି ଇମ୍ପୋର୍ଟାଣ୍ଟ ସବୁବେଳେ ରହିଛି। ଆପଣ ଷ୍ଟପ୍ ଲସ୍ ଦେଇଛନ୍ତି, ସ୍ମଲ୍ ଲସ୍ରେ ଆପଣ ବାହାରି ଯାଇପାରିବେ, ଅଧିକା ଲସ୍ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବା ପାଇଁ ପଡ଼ିବନି। ଆପଣ ଜାଣିନଥିବେ ଗୋଟେ ଷ୍ଟକ୍ କେତେ ଉପରକୁ କିମ୍ବା ଗୋଟେ ତଳକୁ କେତେ ତଳକୁ ଯାଇପାରେ, ତେଣୁକରି ଯଦି ଷ୍ଟପ୍ ଲସ୍ ଦେଇଥିବେ ଆଟଲିଷ୍ଟ ସେଥିରୁ ରକ୍ଷା ପାଇପାରିବେ। ଯେମିତି ଆପଣ ଗାଡ଼ି ଯେତେବେଳେ ଚଲାଉଛନ୍ତି ସବୁବେଳେ ଆପଣ ହେଲମେଟ୍ ପିନ୍ଧୁଛନ୍ତି, କ'ଣ ପାଇଁ? ଆକୁ କ'ଣ ହେବ କିଏ ଜାଣିଛି, କ'ଣ ବି କିଛି ବି ହେଇପାରେ। ଗାଡ଼ି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ପିନ୍ଧୁଛନ୍ତି, କ'ଣ ପାଇଁ? ଆକୁ କ'ଣ ହେବ କିଏ ଜାଣିଛି। କିନ୍ତୁ କିଛିରୁ ଯେଉଁ କିଛି ଅଘଟଣ ଯଦି ହେଇଯାଏ ସେଥିରେ ରକ୍ଷା ପାଇବା ପାଇଁ ଇଏ ହେଉଛି ପ୍ରି ସେଫ୍ଟି। ତ ତେଣୁକରି ସେଫ୍ଟି ନିହାତି ଦରକାର, ଷ୍ଟକ୍ ମାର୍କେଟରେ ଯଦି କାମ କରୁଛନ୍ତି ସେଫ୍ଟି ନିହାତି ଦରକାର, ତେଣୁ ଷ୍ଟପ୍ ଲସ୍ ମଷ୍ଟ ଆଣ୍ଡ ଶୁଡ୍ ଫଲୋ କରିବା ଦରକାର। ଇଏ ହେଉଛି ପ୍ରଥମ ରୁଲ୍। ୱିଦାଉଟ୍ ଷ୍ଟପ୍ ଲସ୍ରେ ଆପଣ ଇଣ୍ଟ୍ରାଡେ କାମ କରିବେ, ଇଣ୍ଟ୍ରାଡେ ହେଉ, ପୋଜିସନାଲ ହେଉ, ସ୍ୱିଙ୍ଗ ଟ୍ରେଡ୍ ହେଉ, କୌଣସି ବି ହେଉ, ୱିଦାଉଟ୍ ଷ୍ଟପ୍ ଲସ୍ରେ କେତେବେଳେ ଆପଣ କାମ କରିବେ ନାହିଁ। ଡୋଣ୍ଟ ପୁଟ୍ ଦ ଅଲ୍ ଦ ମନି ଇନ୍ ଦ ସିଙ୍ଗଲ ଷ୍ଟକ୍। ତ କ'ଣ ହେଉଛି ଏଇଟା, ଏଇଟା ସାଧାରଣତଃ ନୂଆ ନୂଆ ଯେତେବେଳେ ଟ୍ରେଡିଂ କରନ୍ତି କୌଣସି ବି ଲୋକ, ଯେତେ ବି ଲୋକ ଟ୍ରେଡିଂ କରନ୍ତି ତାଙ୍କ ଜୀବନ ସହିତ ବା ତାଙ୍କ ସହିତ ଏସବୁ ଜିନିଷ ହେଇଥାଏ। ସେମାନେ ଯେତିକି ଟଙ୍କା ଆଣିଥାନ୍ତି, 20-30 ହଜାର, 40-50 ହଜାର, ଲକ୍ଷେ 2 ଲକ୍ଷ, ଯାହା ବି ଟଙ୍କା ଆଣିଥାନ୍ତି, ସେମାନେ ଗୋଟେ ଷ୍ଟକ୍ରେ ହିଁ ଫୋକସ୍ କରନ୍ତି କିଣିବା ପାଇଁ। ଗୋଟେ ଷ୍ଟକ୍ରେ ଫୋକସ୍ କରନ୍ତି, ଘରେ ପୁଣି ହିସାବ କରନ୍ତି, ଯଦି 2% ବଢ଼ିଗଲା ତାହେଲେ ମୁଁ 10,000 ଟଙ୍କାର 10% ଏକ୍ସପୋଜ୍ ନେଇକିରି 1 ଲକ୍ଷ ହେଲା, 1 ଲକ୍ଷର ଯଦି 5% ହେଲା 5,000 ଟଙ୍କା ହେଲା, ତ 10,000 ଟଙ୍କା ପାଞ୍ଚ ପାଞ୍ଚ 10,000 ଟଙ୍କା ଇନଭେଷ୍ଟମେଣ୍ଟ 5,000 ପାଉଛି ମାନେ ଡାଇରେକ୍ଟ 50% ରିଟର୍ଣ୍ଣ ପାଉଛି। ଏମିତି ମନରେ ସବୁ ସ୍ୱପ୍ନ ଆସେ। ତ ଏହିସବୁ ସ୍ୱପ୍ନରୁ ବନ୍ଧୁମାନେ ଫ୍ରେଣ୍ଡମାନେ ଦୂରେଇ ରୁହନ୍ତୁ, ଆଉ ଯେତିକି ଆପଣଙ୍କର ପଇସା ଅଛି ସେ ପଇସାକୁ ଭାଗ ଭାଗ କରିଦିଅନ୍ତୁ, ମିନିମମ୍ 3-4 ଭାଗ କରନ୍ତୁ, ଆଉ ସେଥିରେ ଗୋଟେ ଗୋଟେ ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ ୱିଥ୍ ପ୍ରପର୍ ଷ୍ଟପ୍ ଲସ୍। ଇନଭେଷ୍ଟ ନହେଲେ ଟ୍ରେଡିଂ କରନ୍ତୁ ୱିଥ୍ ଷ୍ଟପ୍ ଲସ୍ କରନ୍ତୁ, ଯେଉଁଥିରେ ଗୋଟେ ଷ୍ଟକ୍ ଯଦି ବି ତଳକୁ ଗଲା ୟା ଗୋଟେ ଷ୍ଟକ୍ ଉପରକୁ ଗଲା ତାହେଲେ ସେଥିରେ ଆପଣ ଭଲ ପଇସା କମେଇପାରିବେ। ଯେଉଁଟା ତଳକୁ ବି ଯାଉଛି, ଯେଉଁଥିରେ ଷ୍ଟପ୍ ଲସ୍ ବି ଖାଉଛି, ତାହେଲେ ସେଥିରେ ଅଳ୍ପ ଲସେସ୍ ହେବ, ଆଉ 2ଟାରେ ଆପଣ ପ୍ରଫିଟ୍ କମେଇପାରିବେ। ତ ତେଣୁକରି ଷ୍ଟପ୍ ଲସ୍ ଯେମିତି ଇମ୍ପୋର୍ଟାଣ୍ଟ, ସେମିତି ଆପଣଙ୍କର ପଇସାକୁ ଡାଇଭର୍ସିଫାଇ କରିକିରି ଇନଭେଷ୍ଟ କରିବା ସେଟା ମଧ୍ୟ ସେଥିପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ଯେତେବେଳେ ଇନଭେଷ୍ଟ କରିବେ ସେତେବେଳେ ଆଟଲିଷ୍ଟ 2-3 ଟାଇମ୍ ମାନେ ଭାଗ କରିଦେବେ ଟୋଟାଲ କ୍ୟାପିଟାଲକୁ, ଦେଖିକି ସେ ଟ୍ରେଡ୍ କରିବା ଦରକାର। ଯଦି ଆପଣ ଭାଗ କରୁଛନ୍ତି ତାହେଲେ କିଛି ଅସୁବିଧା ହେବନି। ଯଦି ଗୋଟେ ବି ଯଦି ଆପଣଙ୍କର ଯଦି ଷ୍ଟପ୍ ଲସ୍ ଖାଉଛି ୟା 2ଟା ଷ୍ଟପ୍ ଲସ୍ ଖାଉଛି, ରିମେନିଂରେ ଆପଣ ପଇସା କମେଇପାରିବେ। ବାସ୍, ତ ଇଏ ତ ଗଲା ଗୋଟେ କଥା। ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ବି ଏଇସବୁ କ'ଣ କରନ୍ତି, ଏଇଟା ବିଶେଷ କରି ପୋଜିସନାଲ୍ ଟ୍ରେଡ୍ରେ ହୁଏ, ଇଣ୍ଟ୍ରାଡେ ମଧ୍ୟ କିଛି ଲୋକ କରନ୍ତି। ତ ଡୋଣ୍ଟ ଆଭରେଜ୍ ୱିଥ୍ ଦ ଲସିଂ ଟ୍ରେଡ୍। ଆମେ ସାଧାରଣତଃ କ'ଣ କରିଥାଉ, ଯେତେବେଳେ ଷ୍ଟକ୍ ଗୋଟେ ଯଦି ତଳକୁ ଯାଉଛି
या ଆପଣଙ୍କ ଡିରେକ୍ସନରେ ସେ ଯାଉନି ସେଇ ସମୟରେ ତାକୁ ଆଭରେଜ୍ କରିଥାଉ। ଦେଖନ୍ତୁ ସାଧାରଣ କଥା, ଏ ଷ୍ଟକ୍ ଏଇଠୁ ସେ ଷ୍ଟାର୍ଟିଂ ହେଇଛି ଫଲ୍ ହେବା ପାଇଁ, ଯେତେବେଳେ ଫଲ୍ ହେବା ପାଇଁ ଷ୍ଟାର୍ଟିଂ ଇଏ ଯେତେବେଳେ ହେଇଛି ଆପଣ ସେତେବେଳେ କ'ଣ କରିବେ, ଯିଏ ପୋଜିସନାଲ କିଣିଛି ସିଏ ପୁଣି ଆଉଥରେ କିଣିବ, ତାକୁ ଆଭରେଜ୍ କରିବ। ଆଭରେଜ୍ କଲା ପରେ ପୁଣି ଦେଖନ୍ତୁ ପୁଣି ଏତେ ତଳକୁ ଆସିଛି, ପୁଣି ଟିକେ ବାଉନ୍ସ କରିଛି ନା ନାହିଁ, ଟିକେ ସୁଇଂ ହାଇ ଯାଇଛି ନା ନାହିଁ, ପୁଣି ଏତେ ତଳକୁ ଆସିଛି। ଆପଣ ଆଭରେଜ୍ କରି କେତେ ଆଭରେଜ୍ କରିବେ? ଧୀରେ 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 ଆପଣଙ୍କ କ୍ୟାପିଟାଲ ଏମିତିକି ଇରୋଡ଼ ହେଇଯିବ। ତ ତେଣୁକରି ଯେତେବେଳେ ଆପଣ କୌଣସି ବି ଡାଉନ୍ ଟ୍ରେଣ୍ଡ ଷ୍ଟକ୍ରେ ଆଭରେଜ୍ କରିବା କରନ୍ତୁନି, ଇଣ୍ଟରେଷ୍ଟ ତ ବିଲକୁଲ ବି ନାହିଁ। ପୋଜିସନାଲ ଟ୍ରେଡ୍ ସିଏ ଲଙ୍ଗ ଟର୍ମ ଇନଭେଷ୍ଟର, ସିଏ ଅଲଗା କଥା, ସିଏ ଅଲଗା ଟାଇପ୍ର ସେଠି ଦେଖାଯାଏ, କିନ୍ତୁ ଇଣ୍ଟରେଷ୍ଟରେ ଟୋଟାଲି ଆପଣ କେତେବେଳେ ଆଭରେଜ୍ କରିବେନି ଯଦି ଆପଣ କିଣୁଛନ୍ତି ଡାଉନ୍ ଟ୍ରେଣ୍ଡ ଷ୍ଟକ୍କୁ। ସିମିଲାରଲି ଯଦି ଆପଣ ଏଇଟା ଗୋଟେ ଅପ୍ ଟ୍ରେଣ୍ଡ ଷ୍ଟକ୍ ଦେଖନ୍ତୁ, ଯଦି କୌଣସି ଷ୍ଟକ୍ ସିଏ ଅପ୍ ଟ୍ରେଣ୍ଡ ଯାଉଛି ଆପଣ ତାକୁ ସର୍ଟ କରୁଛନ୍ତି, ଏଇଠି ଦେଖନ୍ତୁ ଟିକେ ଉପରକୁ ଗଲା ଆପଣ ସର୍ଟ କରୁଛନ୍ତି, ଟିକେ ଜଷ୍ଟ ହାଲକା ଟିକେ ତଳକୁ ଆସିଲା ଏଗେନ୍ ଉପରକୁ, ଏଗେନ୍ ଏଗେନ୍ ଉପରକୁ ଏଗେନ୍, ଆପଣ ଏଠି କେତେ ସର୍ଟ କରିବେ? ଅପ୍ ଟ୍ରେଣ୍ଡ ଷ୍ଟକ୍ରେ କେତେବେଳେ ଆପଣ ସର୍ଟ କରନ୍ତୁନି, ସେଠି ପ୍ରୋବାବିଲିଟି ଆପଣ ଦେଖିକରି ଏଣ୍ଟ୍ରି କରିବା ଉପରେ ରୁହନ୍ତୁ। ଯଦି ଏଣ୍ଟ୍ରି କରିବେ ତାହେଲେ ଡେଫିନେଟ୍ ପଇସା ଏଠି ଯିବ, ୱିଥ୍ ପ୍ରପର ଆପଣଙ୍କ ରିକ୍ସ ରିୱାର୍ଡ଼କୁ ରେସିଓକୁ ଦେଖିବେ, କେତେ ରିକ୍ସ ନେଉଛନ୍ତି, କେତେ ରିୱାର୍ଡ଼, କେତେ ଇନଭେଷ୍ଟ କରୁଛନ୍ତି, କେତେ ଆପଣ ଟାର୍ଗେଟ୍ ହେଉଛି। ରିକ୍ସ ରିୱାର୍ଡ଼ ମଧ୍ୟ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା। ଯଦି ଆପଣ କୌଣସିଠି ଯଦି 10 ଟଙ୍କା ଯଦି ଆପଣ ଇନଭେଷ୍ଟମେଣ୍ଟ 10 ଟଙ୍କା ଯଦି ରିକ୍ସ ନେଉଛନ୍ତି, ମିନିମମ୍ ଆପଣଙ୍କ ରିୱାର୍ଡ଼ଟା 20 ଟଙ୍କାରୁ 30 ଟଙ୍କା ହେବା ଦରକାର। ଏମିତି ନୁହଁ କି ଆପଣ 10 ଟଙ୍କା ଇନଭେଷ୍ଟ କରୁଛନ୍ତି ଆଉ 5 ଟଙ୍କା ରିୱାର୍ଡ଼ ଦେଖିକି ପାଉଛନ୍ତି, ୟା 10 ଟଙ୍କା ଆପଣ ରିକ୍ସ ନେଉଛନ୍ତି 5 ଟଙ୍କା ପାଉଛନ୍ତି, ସେମିତି ଟ୍ରେଡ୍ ଟୋଟାଲି କରିବା କଥା ନାହିଁ। ଆପଣ ଯେଉଁ ଟ୍ରେଡ୍ କରିବେ ତାକୁ ପ୍ରପର୍ଲି ଆନାଲାଇଜ୍ କରିବେ, ପ୍ରପର୍ଲି ଶିଖିବେ, ଦେଖିବେ, ତାପରେ ଦେଖିକି ଏଣ୍ଟ୍ରି ନେବା ଦରକାର। ତାପରେ ଇଏ ହେଉଛି ଅଲୱେଜ୍ ଫଲୋ ଦ ମାର୍କେଟ ଡିରେକ୍ସନ, ଯେତେ ଏଇଟା ହେଉଛି ଇଣ୍ଟ୍ରାଡେ ପାଇଁ ହେଉଛି ପୋଜିସନାଲ ପାଇଁ, ବଟ୍ ଇଣ୍ଟ୍ରାଡେ କଥା ମୁଁ କହିବି, ଇଣ୍ଟ୍ରାଡେ ଦେଖନ୍ତୁ ଆମ ହାତରେ 5 ଘଣ୍ଟା ଟାଇମ୍ ରହୁଛି, 9:15 ରୁ 3:30 ଭିତରେ ମାର୍କେଟ କ୍ଲୋଜ୍ ହେଇଯାଉଛି। ଏଇ 5 ଘଣ୍ଟା ଭିତରେ ଆପଣଙ୍କୁ ବାହାରିବା ପାଇଁ ପଡ଼ିବ, ଆଉ ଏଇ ଏଣ୍ଟ୍ରି ନେବା ପାଇଁ ପଡ଼ିବ, ପୋଜିସନ୍ ନେବା ପାଇଁ ପଡ଼ିବ, ବାହାରିବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ ଷ୍ଟକ୍ ଯେତେବେଳେ ଉପରକୁ ଯାଉଛି ୟା ତଳକୁ ଯାଉଛି, ସେ ଦିନ ପୁରା ଫୁଲ୍ 5 ଘଣ୍ଟା ଯେ ଉପରକୁ ଯିବ, ପୁରା ଫୁଲ୍ 5 ଘଣ୍ଟା ତଳକୁ ଯିବ, ସେମିତି କଥା କିଛି ନୁହଁ। ଦେଖନ୍ତୁ ବର୍ତ୍ତମାନ ଉପରକୁ ଯାଉଛି, ଆପଣ ନେଇଛନ୍ତି, ଆପଣ ସେଠି ଲଙ୍ଗ କରୁଛନ୍ତି, ପୁଣି ଦେଖିଲେ ଯେ ୟାର ଟ୍ରେଣ୍ଡ ଚେଞ୍ଜ ହେଇଗଲା, ଇଏ ଡିରେକ୍ସନ୍ ଚେଞ୍ଜ ହେଲା, ବା ଏଇ ଜାଗାରେ ଆକୁ ସର୍ଟ କରିହେବ, ତାକୁ ପ୍ରପର୍ଲି ଆନାଲାଇଜ୍ କରିକିରି ସେ ଜାଗାରେ ଆପଣ ସର୍ଟ କରିପାରିବେ ମଧ୍ୟ। ତ ତେଣୁକରି ଯେତେବେଳେ ଯେଉଁ ଟ୍ରେଣ୍ଡ ଗଲା, ଅପ୍ ଟ୍ରେଣ୍ଡ ଯଦି ହେଲା ତାହେଲେ କିଣନ୍ତୁ, ଡାଉନ୍ ଟ୍ରେଣ୍ଡ ହେଲା ଯଦି ବିକନ୍ତୁ, କିନ୍ତୁ ପ୍ରପର୍ ଆନାଲାଇଜ୍ କରିକିରି ୱିଥ୍ ପ୍ରପର୍ ଷ୍ଟପ୍ ଲସ୍ ନେଇକିରି ରିସ୍କ ରିୱାର୍ଡ଼କୁ ମାପିକିରି କରନ୍ତୁ। ଇଏ ତ ଗଲା ଗୋଟିଏ କଥା। ଏଠି ଆଉ ଗୋଟେ କଥା ମୁଁ କହି ରଖିବି, କୌଣସି ଷ୍ଟକ୍ ଆପଣଙ୍କର ପ୍ରିୟ ନୁହଁ, ୟା କୌଣସି ଷ୍ଟକ୍ ଆପଣଙ୍କ ଶତ୍ରୁ ନୁହଁ, ୟା କୌଣସି ଷ୍ଟକ୍ ଆପଣଙ୍କ ମିତ୍ର ନୁହଁ। ଆପଣ ନେଲା ପରେ ଯେ ଷ୍ଟକ୍ ତଳକୁ ପଳେଇବ, ଆପଣ ବିକିଲା ପରେ ଯେ ଷ୍ଟକ୍ ଉପରକୁ ପଳେଇବ, ସେମିତି କଥା କିଛି ନୁହଁ। ସେ କ'ଣ ଷ୍ଟକ୍ ଆପଣଙ୍କ ସହିତ ଆଗରୁ କ'ଣ ଦୁଶ୍ମନୀ ଅଛି କି? ସେମିତି କେହି କାହାରି ଦୁଶ୍ମନୀ ନଥାଏ, ମାର୍କେଟରେ ସେମିତି ନଥାଏ। ଏଠି ଯେ ଦୁଶ୍ମନୀ ରହୁଛି ଆପଣ ନିଜ ନଲେଜ୍ ସହିତ, ଆପଣ ତାକୁ ପଢ଼ି ପାରୁନାହାନ୍ତି, ତା ଡିରେକ୍ସନକୁ ବୁଝିପାରୁନାହାନ୍ତି, ତା ଚାଲକୁ ବୁଝିପାରୁନାହାନ୍ତି, ଯେଉଁଥିରେ ପାଇଁ ଆପଣଙ୍କୁ ଲସେସ୍ ହେଉଛି। ତ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ଆପଣ ପ୍ରପର୍ଲି ଏସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ତ ଏତିକି କଥା କହିବି, ସବୁବେଳେ ମାର୍କେଟ ସହିତ ଆପଣ ଯାଆନ୍ତୁ। ଆମର ଗୋଟେ ଇଂଲିଶରେ ଗୋଟେ କୋଟିଂ ଅଛି, ଆପଣମାନେ ଶୁଣିଥିବେ ମଧ୍ୟ, ଟ୍ରେଣ୍ଡ ଇଜ୍ ୟର୍ ଫ୍ରେଣ୍ଡ, ଟ୍ରେଣ୍ଡ ଯେଉଁ ପଟ ଆପଣ ଯିବେ ସେଇପଟ, ବାସ୍। ଇଏ ତ ଗଲା, ଆପଣଙ୍କ ଟ୍ରେଣ୍ଡ ଅନୁସାରେ ହିଁ ଆପଣ କାମ କରିବେ, ସେ ଅପ୍ ଟ୍ରେଣ୍ଡ ହଉ, ଡାଉନ୍ ଟ୍ରେଣ୍ଡ ହଉ, କି ସାଇଡ୍ ୱେଜ୍ ଯଦି ହେଉଛି ଆପଣ ଦୂରେଇ ରହିବେ, ଅପ୍ ଟ୍ରେଣ୍ଡ ଯଦି କିଣିବେ, ଡାଉନ୍ ଟ୍ରେଣ୍ଡ ଯଦି ହେଉଛି ବିକିବେ, ୟା ଟ୍ରେଣ୍ଡ ରିଭର୍ସାଲ୍ ହେଉଛି ବିକିବେ। ତଳକୁ ଗୋଟେ ଷ୍ଟକ୍ 10% ତଳକୁ ଖସିଛି, ପୁଣି ରିକଭର୍ ହେଇ ଖୋଜୁଛି, ସେଠି ଦେଖିଲେ ଆପଣ କେଉଁ ପାଖରେ ତାର ଏକ୍ଜାକ୍ଟଲି ଏଣ୍ଟ୍ରି ରହୁଛି, ଏଣ୍ଟ୍ରି ଷ୍ଟପ୍ ଲସ୍ କେତେ ରହୁଛି ଦେଖିଲେ ସିମିଲାର ଅନୁସାରେ ନେଇପାରିବେ। ତାପରେ ଡ୍ରୁଡ଼ ଦ ପ୍ରପର୍ ପ୍ଲାନ୍ ଆଣ୍ଡ ହୋମୱାର୍କ ବିଫୋର୍ ୟୁ ଏକ୍ଜିକ୍ୟୁଟ୍ ଦ ଟ୍ରେଡ୍। ଦେଖନ୍ତୁ ବନ୍ଧୁ, ମାର୍କେଟ ଖୋଲିଗଲା, ଆମେ ଯଦି ଲାପଟପ୍ ସାମ୍ନାରେ ୟା କମ୍ପ୍ୟୁଟର ସାମ୍ନାରେ ବସିକି ସାଙ୍ଗେ ସାଙ୍ଗେ ଟ୍ରେଡ୍ କରିପାରିବା ନାହିଁ। ଏଥିପାଇଁ ପୂର୍ବରୁ ଏସବୁକୁ ଆପଣ କାଲକୁଲେସନ୍ କରିବେ, ପ୍ରିଭିୟସ୍ ଡେରୁ କାଲକୁଲେସନ୍ କରିବେ ଯେ ମୁଁ କେଉଁ ଷ୍ଟକ୍କୁ କାଲି କିଣିବି, ୟା କେଉଁ ଷ୍ଟକ୍କୁ କାଲି ବିକିବି, ଯଦି କିଣିବି ଏଇ ଷ୍ଟକ୍କୁ କିଣିବି କେତେ ରେଞ୍ଜରେ କିଣିବି। ମନେ କରନ୍ତୁ ଗୋଟେ ଷ୍ଟକ୍ ମୋର କିଣିବାର ଅଛି, ସିଏ ହେଉଛି 100 ଟଙ୍କାରେ କିଣିବାର ଅଛି, ମୁଁ ପାଇଗଲି ମୋର ଏଣ୍ଟ୍ରି ଲେବେ, ଯଦି ମୁଁ 100 ଟଙ୍କାରେ ନେବି ତାହେଲେ ମୋର ଷ୍ଟପ୍ ଲସ୍ କେତେ ଅଛି, ମୋର ହେଉଛି 98 ହେଉଛି ମୋର ଷ୍ଟପ୍ ଲସ୍, ହଉ ଠିକ୍ ଅଛି, 2 ଟଙ୍କା ମୁଁ ନେଲିନି ରିସ୍କ, ମୋର ରିୱାର୍ଡ଼ ମିନିମମ୍ 4 ଟଙ୍କା, 104 ଟଙ୍କା, 106 ଟଙ୍କା ହେବା ଦରକାର।
ତ ସେଇ ଅନୁସାରେ ଆପଣ ମିନିମମ୍ କେତେଟା କ୍ୱାଣ୍ଟିଟି ନେଉଛନ୍ତି, କେତେଟା କ୍ୱାଣ୍ଟିଟି 500 ଟଙ୍କା ଲସ୍ ହେଉଛି ୟା 400 ଟଙ୍କା ଲସ୍ ହେଉଛି, ସେଟାକୁ ଆପଣ କାଲକୁଲେସନ୍ କରିକିରି ସିମିଲାରଲି ଟ୍ରେଡ୍ ନେବେ। ନେକ୍ସଟ ଦିନ ସକାଳେ ମାର୍କେଟ ଖୋଲିଲା ପରେ ଆପଣ ଅର୍ଡ଼ରକୁ ଏକ୍ଜିକ୍ୟୁସନ୍ କରିବେ। ଲଙ୍ଗ କାହାକୁ କରିବେ, ସର୍ଟ କାହାକୁ କରିବେ, ଲିଷ୍ଟ ବନେଇକି ରଖିଥିବେ, କେଉଁ ପ୍ରାଇସ୍ରେ ନେବେ, କେତେବେଳେ ନେବେ, ସେ ସବୁ ପ୍ରପର୍ ଲିଷ୍ଟ ଥିବ, ପ୍ରପର୍ ପ୍ଲାନ୍ ଥିବ। ଯଦି ଆପଣଙ୍କ ଅନୁସାରେ ଯଦି ଚାଲିଲା ଠିକ୍ ଅଛି, ଯଦି ପ୍ଲାନ୍ ଯଦି ଫେଲ୍ ହେଇଯାଉଛି, ତାହେଲେ ସେଦିନ ପାଇଁ ମାର୍କେଟ ଆପଣ ଦେଖନ୍ତୁ, ସେ କିଛି ନ କରିକି ମାର୍କେଟ ଚୁପ୍ ରୁହନ୍ତୁ, ଦୂରେଇ ରୁହନ୍ତୁ। ସେଦିନ ପାଇଁ ଆପଣଙ୍କର ଯେଉଁ ଭୁଲ ହେଲା, ସେ ଭୁଲକୁ ପୁଣି ଆଉଥରେ ଚେକ୍ କରନ୍ତୁ, ଦେଖନ୍ତୁ, ଯଦି ସେଠି ନିଶ୍ଚିତ ଆପଣ ସଲ୍ୟୁସନ୍ ପାଇଯିବେ। ସଲ୍ୟୁସନ୍ ପାଇଲା ପରେ ନେକ୍ସଟ ଡେ ପୂର୍ବରୁ ଯେଉଁ କରିଥିବା ଭୁଲଟାକୁ ସେ ଭୁଲଟାକୁ ନ କରିବା ଦରକାର। ଆଉ ମୋ ମତରେ ତ ଗୋଟେ କହିବାର ଅଛି, ମିନିମମ୍ ଗୋଟେ ମାଇଣ୍ଡ ସେଟ୍ ରଖିବାର ଅଛି ଯେ ମୁଁ ପ୍ରତ୍ୟେକ ଦିନ ଆପଣ କେତେ ଟଙ୍କା ଲସ୍ ନେଇପାରିବେ, 500 ଟଙ୍କା ୟା 1000 ଟଙ୍କା, ସେତିକି ଲସ୍ ହେଲା ସେଦିନ ପାଇଁ ମାର୍କେଟକୁ ଆପଣ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ମାର୍କେଟ ସବୁଦିନ ରହିବ, ଆପଣ ମାର୍କେଟରେ ରହିପାରିବେ ନ ରହିପାରିବେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ତେଣୁକରି ଆପଣ ଯଦି ରହିପାରିବେ ମାର୍କେଟରେ, ତାହେଲେ ପଇସା ନିଶ୍ଚିତ କମିପାରିବେ, ଆଉ ଆପଣ ଯଦି ମାର୍କେଟରୁ ବାହାରିଗଲେ ପଇସା କମିପାରିବେନି। ତ ଆପଣ ରହିପାରିବେ କେମିତି, ଓନ୍ଲି ଆଣ୍ଡ ଓନ୍ଲି ନଲେଜ୍ ଦ୍ୱାରା। ନଲେଜ୍କୁ ଶିଖନ୍ତୁ, ଦେଖନ୍ତୁ, ତାପରେ ଦେଖନ୍ତୁ ଏଠି କହିଛି କ'ଣ, ଡୁ ନଟ୍ ଗିଭ୍ ଅପ୍ ମାର୍କେଟ ହୁଏ ଅନଷ୍ଟେଡ଼। ଦେଖନ୍ତୁ ବନ୍ଧୁ, ଆଉ ଗୋଟେ ବହୁତ ଟ୍ରେଡର ଆମର ଏମିତି କରନ୍ତି, ଆଜି ମନେକର ସେମାନେ 5000 ୟା 10000 ଟଙ୍କା କମେଇଛନ୍ତି, କାଲି ସେମାନେ କ'ଣ କରିବେ, ଟ୍ରେଡ୍ କରୁଥିବେ ପ୍ରଫିଟ୍ ବି ଆସିଥିବ। ସେଇ ପ୍ରଫିଟ୍ଟା ଯେତେବେଳେ ସେମାନେ ଧୀରେ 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 ସେଦିନ ଲସ୍ ହେଇଯିବ, ଲସ୍ ହେଲା ବେଳେ ମଧ୍ୟ କାଲିର ଯେଉଁ ପ୍ରଫିଟ୍ 5000 କରିଥିବେ, ସେ 5000 ମଧ୍ୟ ଚାଲିଯିବ, ହାତରୁ ମଧ୍ୟ ଚାଲିଯିବ। ସେମିତି କେତେବେଳେ ଆପଣ କରିବେନି, କାଲି ଯଦି କିଛି ବି ଆପଣ ପଇସା କମେଇଛନ୍ତି, ସେଇ ପଇସାକୁ ଆଜି କେତେବେଳେ ମାର୍କେଟରେ ଦେବେନି। ସବୁବେଳେ ଚାହିଁବେ, ସବୁବେଳେ ପ୍ରୋଟେକ୍ଟ କରିବେ, ସେଇ ପଇସାକୁ ରଖିବେ, ଆପଣଙ୍କ ମୂଳଧନକୁ ରଖିବେ। ଯଦି ମୂଳଧନ ଆଜି ରହିଛି, ତାହେଲେ ନିଶ୍ଚିତ ଆପଣ ଆଉଥରେ ଟ୍ରେଡ୍ କରିପାରିବେ, ପଇସା କମେଇପାରିବେ। ଯେଉଁଦିନ ଆପଣଙ୍କୁ ମାର୍କେଟ ସାହସ ଦେଉନି, ସେଦିନ ଆପଣ ଟ୍ରେଡ୍ କରିବା ଦରକାର ନାହିଁ। ମାର୍କେଟର ଚାଲକୁ ଯଦି ଆପଣ ବୁଝିପାରୁନାହାନ୍ତି, ଅଣ୍ଡରଷ୍ଟାଣ୍ଡ କରିପାରୁନାହାନ୍ତି, ସେଦିନ ପାଇଁ ମାର୍କେଟ ଦୂରେଇ ରୁହନ୍ତୁ। ବିଶେଷ କରି ଆପଣଙ୍କର ବିଭିନ୍ନ କମ୍ପାନୀର ଯେତେବେଳେ ରେଜଲ୍ଟ ଆସେ, ୟା ବ୍ୟାଡ୍ ନ୍ୟୁଜ୍ ଆସେ, ୟା ପଲିଟିକାଲ ଅନସର୍ଟନ୍ ଆସେ, ସେଇ ସମୟରେ ମାର୍କେଟ ବହୁତ ରଫ୍ ହେଇଯାଏ, ଉପରକୁ ତଳକୁ ଭୋଲାଟାଇଲିଟି ଯେଉଁ ରୁହେ, ସେଇ ସମୟରେ ଆପଣ ପଶି ମଜା ଦେଖନ୍ତୁ। ଯଦି ନେଉଛନ୍ତି ବହୁତ କମ୍ କ୍ୱାଣ୍ଟିଟି ନିଅନ୍ତୁ, ୱିଥ୍ ପ୍ରପର୍ ଷ୍ଟପ୍ ଲସ୍ ନିଅନ୍ତୁ, ତାହେଲେ ଠିକ୍ଠାକ୍ ରହିବ। ଆଉ କାଲି ଯାହା ଯେତିକି ପର୍ଯ୍ୟନ୍ତ କାଲି ମନେକର 10000 ଟଙ୍କା କମିଛନ୍ତି, ଆଜି ମନେକର 1000 2000 ଟଙ୍କା ପ୍ରଫିଟ୍ କରିଛନ୍ତି, ଆଜିର ଲସ୍ଟାକୁ କାଲି ଲସ୍ ପର୍ଯ୍ୟନ୍ତ ଯିବା ପାଇଁ ଦିଅନ୍ତୁନି, ମାନେ କାଲିର କ୍ଲୋଜିଂ ବାଲାନ୍ସକୁ ସେ ତା ତଳକୁ ଯିବେନି। ଯଦି ଲସ୍ ହେବ, ସେ 2000 ଭିତରେ ହିଁ ଲସ୍ କରନ୍ତୁ, ତାହେଲେ ଯାଇକିରି ମାର୍କେଟ ବଞ୍ଚି ପାରିବେ। ଆଉ ଗୋଟେ, ଅଲୱେଜ୍ କିପ୍ ଲର୍ଣ୍ଣିଂ ଆଣ୍ଡ ପ୍ରାକ୍ଟିସ୍ ୱିଥ୍ ଦସ୍ ଭଲ ଏମାଉଣ୍ଟ। ସବୁବେଳେ ଆପଣ କ'ଣ କରିବେ, ଯେତେ ବି ଆପଣଙ୍କର ରହୁଛି, ସବୁବେଳେ ଶିଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମା ସରସ୍ୱତୀଙ୍କ ଯୋଗୁଁ ହିଁ ସମସ୍ତେ ଶିଖିପାରନ୍ତି, ବା ସିଏ ହେଉଛି ବିଦ୍ୟାଦାୟିନୀ। ଆପଣ ଯଦି ପ୍ରଥମେ ଯଦି ଏଜୁକେସନ୍ ଯଦି ଲର୍ଣ୍ଣିଂ ଯଦି କଲେ, ଆର୍ନିଂ ନିଶ୍ଚିତ ହେବ। ଆଜି ଆପଣମାନେ ଯେଉଁଠି ଯାହା ବି ଜବ୍ କରୁଛନ୍ତି, କମାଉଛନ୍ତି ବା ଇନକମ୍ କରୁଛନ୍ତି, ବା କିଏ ଗୋଟେ ବଡ଼ ଲୋକ କି ଯାହା ଯେତେ ଟଙ୍କା କରୁଛନ୍ତି, କିଛି ବର୍ଷ ପୂର୍ବରୁ ସେମାନେ ଯଦି ଦେଖିବେ ତାଙ୍କ ଜୀବନ, ସେମାନେ କେଉଁଠି ଷ୍ଟୁଡେଣ୍ଟ ଥିଲେ, କେଉଁ କଲେଜରେ ଥିଲେ, କେଉଁ ଆଇଟି କଲେଜ କୌଣସି MBA କଲେଜରେ, କିମ୍ବା ଆଇ ଟି କେଉଁଠି କେଉଁ IT କମ୍ପାନୀରେ ବି ଜବ୍ କରୁଛନ୍ତି, ତା ପୂର୍ବରୁ କେଉଁ ୟୁନିଭର୍ସିଟିରେ ସେମାନେ ଷ୍ଟୁଡେଣ୍ଟ ଥିଲେ, ପ୍ରଥମେ ସେମାନେ ନଲେଜ୍କୁ ଆକ୍ୱାୟାର୍ କରିଛନ୍ତି, ବର୍ତ୍ତମାନ ସେମାନେ ପଇସା ଇନକମ୍ କରୁଛନ୍ତି। ସିମିଲାରଲି ମାର୍କେଟରେ ଯଦି ଆପଣ ପଇସା ଇନକମ୍ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରପର୍ ଆଗେ ନଲେଜ୍ ନେବା ଦରକାର। ନଲେଜ୍ ନେଇସାରିଲା ପରେ ଆର୍ନିଂ ତ ସାରା ଜୀବନ ଦେଖ କରିବେ। ଆଉ ସବୁବେଳେ ଯେତେବେଳେ ନୂଆକରି ଗୋଟେ ଶିଖୁଛନ୍ତି, ସେତେବେଳେ ବା ଶିଖିଲେ, ସେତେବେଳେ ସେଇଟାକୁ ପ୍ରାକ୍ଟିସ୍ କରିବେ, ଆଉ ଦେଖିବେ କାମ ଦେଉଛି ନା ନାହିଁ ଆପଣଙ୍କ ପାଇଁ। ଯଦି ସେ କାମ ଦେଉଛି ଆପଣଙ୍କ ପାଇଁ, ତାହେଲେ ନେକ୍ସଟ ଟାଇମ୍ ଏମାଉଣ୍ଟ ବଢ଼େଇ ଦିଅନ୍ତୁ, ଆରାମରେ ବେନିଫିଟେଡ୍ ହେଇପାରିବେ। ମେକ୍ ୟୋର ଓନ୍ ଷ୍ଟ୍ରାଟାଜି ଆଣ୍ଡ ସେଟ୍ ୟୋର ଓନ୍ ଗୋଲ୍। ଦେଖନ୍ତୁ ଭାଇ, ସବୁ ଲୋକଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏମ୍ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଗୋଲ୍ ଥାଏ। କିଏ 5 ଟଙ୍କାରେ ଖୁସି ତ କିଏ 5000ରେ ଖୁସି ନୁହଁ, କିଏ 5 ଲକ୍ଷରେ ଖୁସି ତ କିଏ 50 ଲକ୍ଷରେ ଖୁସି। ତ ସେମିତି ପ୍ରତ୍ୟେକ ଲୋକଙ୍କର ରିସ୍କ ନେବାର କାପାସିଟି ଅଲଗା, ପ୍ରତ୍ୟେକ ଲୋକଙ୍କର ଟାର୍ଗେଟ୍ ଅଲଗା, ପ୍ରତ୍ୟେକ ଲୋକ ଜଣେ ଅନ୍ୟ ଜଣଙ୍କଠୁ ଡିଫରେଣ୍ଟ। ତ ତେଣୁକରି ତାଙ୍କର ପ୍ରତ୍ୟେକ ଲୋକର ଅନ୍ଅନ୍ ଷ୍ଟ୍ରାଟେଜି ରହୁଛି। କିଏ ଲଙ୍ଗ କରିବା ପାଇଁ ବା କିଏ କିଣିବା ପାଇଁ ଭଲ ପାଏ, ତ କିଏ ବିକିବା ପାଇଁ ଭଲ ପାଏ। ସେ ଯେତେ ବି ବିୟରିସ୍ ମାର୍କେଟ ହେଇଥାଉ, ସେ କିଣିବା ପାଇଁ ଜଣେ ଭଲ ପାଉଥିବ, ଜଣେ ବିକିବା ପାଇଁ ଭଲ ପାଉଥିବ। ତେଣୁକରି ଆପଣମାନଙ୍କର ଟାର୍ଗେଟ ଆପଣ ନିଜେ ଫିକ୍ସ କରନ୍ତୁ, ନିଜର ଗୋଲ୍କୁ ନିଜେ ଫିକ୍ସ କରନ୍ତୁ, କେତେ ଟଙ୍କା ପାଇବା ଦରକାର, କେତେ ଟଙ୍କା ଯଦି ଠିକ୍ଠାକ୍ ହେବ ଚଳିପାରିବେ ବା ଆଡ଼ଜଷ୍ଟ କରିପାରିବେ ବା ହେଇପାରିବେ ଆପଣଙ୍କ ପାଇଁ ଖୁସି, ସେ ଜିନିଷକୁ ଆପଣ ପ୍ରପର୍ଲି ନିଜର ଗୋଲ୍ ହିସାବ କରିବେ। ଆପଣ ଯଦି କରିବେ, ତାହେଲେ ନିଶ୍ଚିତ ହେଇପାରିବେ। ଆଉ ଏସବୁ ଗୋଟେ ଜିନିଷ
ଧୀରେ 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 ହେବ, ଧୀରେ ଧୀରେଟା ହିଁ ଆକ୍ଚୁଆଲି ନେଚର। ଯଦି ଆପଣ ଯଦି ଲର୍ଣ୍ଣିଂ କଲେ ସିଓର ଆର୍ଣ୍ଣିଂ ଆସିବ, ପ୍ରଥମେ ଲର୍ଣ୍ଣିଂ ତାପରେ ଆର୍ଣ୍ଣିଂ। ଆଉ ଗୋଟେ କହୁଛି ଭାଇ, ଷ୍ଟପ୍ ଓଭର ଟ୍ରେଡିଂ। ଯଦି ମନେ କରନ୍ତୁ ଆପଣଙ୍କର ଟାର୍ଗେଟ୍ ଆଚିଭ୍ ହେଇଗଲା, ଆପଣ ଭାବୁଛନ୍ତି ଆଜି ମୁଁ 5,000 କି 10,000 ଟଙ୍କା କମେଇବି, ତାପରେ ମୋର ମାର୍କେଟ ବନ୍ଦ କରିଦେବି, ୟା ମୋର 2,000-3,000 ଟଙ୍କା ଯଦି ଲସ୍ ହେବ ତାହେଲେ ମୁଁ ସେତିକି କରିକି ବନ୍ଦ କରିଦେବି। ଆପଣ ସବୁବେଳେ ସେଇ ରୁଲ୍ଟାକୁ ହିଁ ଫଲୋ କରିବେ, ଓଭର ଟ୍ରେଡିଂ କରିବେ ନାହିଁ। ଓଭର ଟ୍ରେଡିଂ କ'ଣ ହେବ, ଆପଣ ଏମିତି ଭାବୁଥିବେ ମୁଁ ଏଟା କିଣିଦେବି ସେଟା ବିକିଦେବି, ସେଟା କିଣିଦେବି ଏଟା ବିକିଦେବି, ଏମିତି ଟୋଟାଲି ମାର୍କେଟରେ ଚାଲିଲେନି। ଏମିତି ଯଦି ହେଉଥାନ୍ତୁ ସବୁ ଲୋକ କୁଟି ଉତେଇକିରି ବୁଲୁଥାନ୍ତି ଯେଉଁମାନେ ମାର୍କେଟରେ ଅଛନ୍ତି, କିନ୍ତୁ ଏଇଟା ମାର୍କେଟର ସତ ନୁହଁ। ଡିସିପ୍ଲିନ୍ଟା ହେଉଛି ମାର୍କେଟର ସବୁଠୁ ବଡ଼ କଥା, ଆଉ ନଲେଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଓଭର ଟ୍ରେଡ୍ କରିବେନି, ଚେଷ୍ଟା କରିବେ ମିନିମମ୍ ଟ୍ରେଡ୍ କରି ମ୍ୟାକ୍ସିମମ୍ ପ୍ରଫିଟ୍ ନେବେ, ନେଇ ସାରିଲା ପରେ ଚୁପ୍ରି ମାର୍କେଟରେ ବସିବେ, ତାହେଲେ ଦେଖିଲେ ଆପଣ ସକ୍ସେସଫୁଲ୍ ହେଇପାରିବେ। ତ ଦେଖନ୍ତୁ ଆପଣ ଓଭର ଟ୍ରେଡିଂ ନ କରିକି ଯଦି କରିବେ ତାହେଲେ ନିଶ୍ଚିତ ଆପଣ ଲାଇଫରେ ସକ୍ସେସଫୁଲ୍ ହେବେ ହିଁ ହେବେ। ତ ଇଏ ତ ଥିଲା ଆଜିର ଭିଡ଼ିଓ ବନ୍ଧୁ, ଏଥିରେ ମଧ୍ୟ ମୁଁ ସବୁ ପ୍ରାୟତଃ ଯେତିକି ଯାହା କଭର କରିବା କଥା କରିଦେଇଛି, କିନ୍ତୁ ପ୍ରତ୍ୟେକ ଲୋକଙ୍କର ନିଜର ଓନ୍ ଷ୍ଟ୍ରାଟେଜି ଆଉ ଓନ୍ ଗୋଲ୍ ରହିବା ଦରକାର। ସେମିନାରେ ଯଦି ଟ୍ରେଡିଂ ଯଦି କରିବେ ଇଣ୍ଟରଡେ ଟ୍ରେଡିଂ ସକ୍ସେସ୍ ହେବାର ଚାନ୍ସେସ୍ ରହୁଛି। କୌଣସି ଟ୍ରେଡିଂ କରିବା ପୂର୍ବରୁ ଆପଣ ନିଶ୍ଚିତ ଏଜୁକେସନ୍ ପ୍ରପର୍ ନେଇକରି ଯଦି ଟ୍ରେଡିଂ କରିବେ ନିଶ୍ଚିତ ବେନିଫିଟେଡ଼ ହେବେ। ତ ବନ୍ଧୁ ଇଏ ହେଉଛି ଆଜିର ଇଣ୍ଟରଡେ ଟ୍ରେଡିଂ ବିଷୟରେ ଯେଉଁ ଭିଡ଼ିଓ ହେଲା, ଆପଣଙ୍କ ବିଷୟରେ ମୋର ଯେଉଁ ଭ୍ୟୁ ଥିଲା ବା ମୋର ଯେଉଁ ରୁଲ୍ ଫଲୋ ମୁଁ କରେ ସେ ବିଷୟରେ ମୁଁ କିଛି ଆପଣଙ୍କୁ ଦେଲି ବା ସେୟାର କଲି। ଆପଣମାନଙ୍କୁ ଯଦି ଏଥିରେ ଯଦି ଭଲ ଲାଗୁଛି ବା କିଛି ଶିଖିଲା ଭଳିଆ ଲାଗୁଛି ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଆଉ ଯଦି ଆପଣ କିଛି କ୍ୱାରି ରହୁଛି ତାହେଲେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଯାହାକୁ ଯଦି ଭାବୁଛନ୍ତି ଏଇ ସେୟାର କଲା ଦ୍ୱାରା ବା ଏଇ ଭିଡ଼ିଓ ପଠାଇଲା ଦ୍ୱାରା ସେ ଲୋକ ଜାଣିପାରୁଛନ୍ତି କିଛି ବେନିଫିଟେଡ଼ ହେଇପାରୁଛନ୍ତି, ତାକୁ ଆପଣ ମଧ୍ୟ ସେୟାର କରିପାରିବେ। ଆଉ ଯେଉଁମାନେ ନୂଆକରି ଏ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।